ଲୋଟନ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକର ବଉଳିଗଡ଼ ପଞ୍ଚାୟତରେ ଆଜି ଲୋଟନ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପ୍ରଥମ ଦିବସ। ଆଜି ପ୍ରଥମ ଦିବସରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୁଭାଷ ପଟ୍ଟନାୟକ ନନ୍ଦୀ ଓ ସାରଥୀ ଆସିଥିଲେ। ବିଜୟ ପରିଡ଼ା, ହେମନ୍ତ ସାମଲ, ସଂଗ୍ରାମ ଦଣ୍ଡିଆ ଅତିଥି ଆସି ପ୍ରଥମେ ପଡ଼ିଆ ମଧ୍ୟକୁ ଯାଇ ଫିତା କାଟିଥିଲେ ଓ ଦୁଇ ଦଳର ଖେଳାଳିମାନଙ୍କୁ ସ୍ୱାଗତ ଜଣାଇଥିଲେ। ତାପରେ କ୍ରିକେଟ ଖେଳ ଆରମ୍ଭ ହୋଇଥିଲା। ଆଜି ପ୍ରଥମ ଦିବସରେ ଦୁଇ ଦଳ ମଧ୍ୟରେ ଖେଳ ଆରମ୍ଭ ହୋଇଥିଲା। ଗୋଟିଏ ଅନୁଗୁଳ ରାଧାରମଣପଡ଼ା ଭର୍ସେସ୍ ଆଉ ଗୋଟିଏ ବଅଁରପାଳ ବନ୍ଦା। ପ୍ରଥମ ଟସ୍ରେ ଅନୁଗୁଳ ଜିତି ପ୍ରଥମ ବ୍ୟାଟିଂ କରିଥିଲା ଓ 147 ରନ୍ କରିଥିଲା 10 ଓଭରରେ ଓ ଦ୍ୱିତୀୟ ବ୍ୟାଟିଂରେ ବନ୍ଦା 129 ରନ୍ କରି ତାଙ୍କର 10 ଓଭର ସରିଯାଇଥିଲା ଓ 8 ଗୋଟି ବ୍ୟାଟ୍ସମ୍ୟାନ୍ ଅଲ୍ଆଉଟ୍ ହୋଇଯାଇଥିଲେ ଏବଂ ସେ ପରାଜୟ ହୋଇଥିଲେ। ଆଜିର ପ୍ରଥମ ବିଜୟୀ ହୋଇଥିଲେ ଅନୁଗୁଳ। ଅତିଥିମାନେ ଏହି ଖେଳକୁ ଉପଭୋଗ କରିଥିଲେ ଓ ଖେଳାଳିମାନଙ୍କର ଛକା ଚୌକା ଦେଖି ବହୁତ ଖୁସି ମଧ୍ୟ ହୋଇଯାଇଥିଲେ ଓ ଖେଳାଳିମାନଙ୍କୁ ଧନ୍ୟବାଦ ଜଣାଇଥିଲେ ଓ କିଛି ସମୟ ପରେ ସେ ସେଠାରୁ ବିଦାୟ ନେଇଥିଲେ। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକରୁ କୃତିଦାସ ନାୟକଙ୍କ ରିପୋର୍ଟ, ନିର୍ଭୀକ ନ୍ୟୁଜ୍।